ଏଠି ଭଙ୍ଗା ରାସ୍ତା ପରି ଆଗକୁ ଲମ୍ବିଛି ଜୀବନ। ସ୍ୱପ୍ନରେ ଏଠି ମଣିଷ ଜିଇଁଛି, ସତ ହେଲେ ବାସ୍ତବତା ଖୁବ୍ ମଳିନ। ଏଠି କ'ଣ ମନ ସବୁ ଅଝଟ କ'ଣ ଜାଣେ ନା, ତା ଆଖି ପାଇଲା ଯାଏ ସବୁଠି ଅଭାବୀ ଦୁନିଆ। ନୂଆ ଚିଜ ଦେଖିଲେ ସିନା ଅଝଟ କରିବ, ନୂଆଣିଆ ଚାଳ ତଳେ ପିଣ୍ଡିରେ ବସି ମଉସା ଜଣ ନିଜକୁ ପ୍ରଶ୍ନ କରୁଛି, ସରକାରଙ୍କ ବିଜୁ ପକ୍କା ଘର ପାଇଁ ମୁଁ କ'ଣ ଯୋଗ୍ୟ ନୁହେଁ। ବୟସ୍କ କିନ୍ତୁ ଏଠି ବୁଝିସାରିଛି, ସରକାର କେବଳ ଭୋଟ ନିଅନ୍ତି ଆଉ ଧୋକା ଦିଅନ୍ତି, ତଥାପି ଜୀବନ ଅଛି ତ ଜୀବନକୁ ଆମ ତରିକାରେ ଜିଇଁବାକୁ ହେବ। ଆଜି କ'ଣ ଖାଇଛ ସକାଳୁ? ଆମେ ମୁଣ୍ଡିଆ ଭେଜ ଖାଇଲୁ, ପନସ ଶାଗ ଖାଇଲୁ, କୁମ୍ଡା ଡାଲ ଖାଇଲୁ। କୁମ୍ଡା ଡାଲ କ'ଣ? କୁମ୍ଡା ଫତର ମୁଗାର ସିଝାଇଲୁ ଯେ ଖାଇଲୁ। ଆମେ ବଜାର ଯିବୁ ବୋଲେ ଆତଗଡ଼ ସାତୁ ନେଲେ, ଆର ତେଲ ଫେଲ ଗାଁବୁ ବୋଲେ ବଲ ବଜା କରି ଖାଇବୁ ବୋଲେ ଚାଲି ନା ପାରିଲେ, ଖାଗେ ଫାଟାଇ ବୋଲେ ପଇସା ନେଲେ। କେମିତି କ'ଣ ରାନ୍ଧୁଛ, କେମିତି ଖାଉଛ, କେମିତି କେନ୍ତା ରାନ୍ଧିଲୁ ଆର ତେନେ ଯତର ମତର ରାନ୍ଧିଲୁ ଆର ଖାଇଲୁ। ଏଡ଼େ କ'ଣ ଫେଜ ଛୁଆଁ ତୁ, ଆମେ ନଥିବାର ଗରିବ ଲୋକ ଆର ବୁତି କଲେ ସେ ଖୁଲି କଲେ ସେ ଏତେ ଖୁଦ ଆଣିବୁ ଯେ ରାନ୍ଧି ଖାଇବୁ କି ଆର ଗେନି ଆନି କରି। ତମେ ତ କହୁଛ ରାସ୍ତାଘାଟ ନାହିଁ କି? ରାସ୍ତା କେଉଁଠି କରିବା? ଏଇଠି ଗାଁ ଆଗା ଗାଁରେ କହିଲେ ଗୋଟେ 10 ଟଙ୍କା ଦେଲେ ସେଟା ଗିନି ଆନବୁ ଯେ ଖାଇବୁ କି ଆର। କେତେ ଟଙ୍କା ପାଉଛ ଦିନକୁ? 100 ଟଙ୍କା। 100 ଟଙ୍କା ଖାଇ ଆର ଏତେ ଚାଉଲ ମିଳିଛି କି ଆର? ଏତେ ଚାଉଲ ଆଣିଲେ ତା ଏତେ ବସାଇଲୁ ଆଲେ ଆର ସକାଳ ଖେ ଏଡ଼େ କ'ଣ ଏବେ ଏଡ଼େ କ'ଣ ଖାଇ ଦେବୁ। ଏଇ ମାଉସୀ ବି କହୁଥିଲେ କି ଗାଁକୁ ରାସ୍ତା ନାହିଁ, ଘାଟ ନାହିଁ, ଯାହାଫଳରେ ମୋତେ ଜ୍ୱର ଟିକେ ହେଉଛି ଯେ ମୁଁ ଆଜି ହସ୍ପିଟାଲ ଯାଇପାରୁନି। ଏଇଟା ମାଉସୀ ବି କହୁଛନ୍ତି ରାସ୍ତାଘାଟ ନାହିଁ, କିଛି ନାହିଁ, ହସ୍ପିଟାଲ କେମିତି ଯିବ। ମୁଁ ଆଉ ଗୋଟେ କଥା ଏଇଠି ମୁଁ ପଚାରିବି, ଯଦି ଜଣେ ଗାଁରେ ନୂଆ ବୋହୂ ଆସିଛି, ସେ ଗାଁକୁ ଏଇ ରାସ୍ତା ଦେଖିକି ଆସିବା ପାଇଁ ମନ କରେ ନା ଆସିବା ପାଇଁ ଇଚ୍ଛା କରେନି? ସେ କ'ଣ ଜାଣିଛି ନା କ'ଣ? ସେ ତ ଜାଣିନଥିବ କେମିତି ଏ ରାସ୍ତାକୁ ସେ ଦେଖିକରି ଆସିବ, ଜାଣିନଥିଲେ ସେମିତି ପଳେଇ ଆସୁଛି। ଆସିଲା ପରେ ଗାଁକୁ ଗାଳି କରୁଛି କି ନାହିଁ? ଆସିଲା ପରେ ତ ଗାଳି କରୁଛୁ, ଏମିତି ଜାଗାରେ ଆସିଲି ହେଲେ ମୁଁ ଟିକେ ରାସ୍ତା ଟାଉନ୍ ପାଖରେ ଯାଇଥିଲେ ଭଲ ହେଇଥାନ୍ତା ବୋଲେ ସେ ତାଙ୍କେ କହିବେ। ଆଚ୍ଛା, ଆଉ ଗାଁରେ ଯଦି କୌଣସି ମହିଳା ଯଦି ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ୁଛି, ସେ ସମୟରେ କେତେ ଅସୁବିଧା ହୁଏ? ଆମର ତ ରାସ୍ତା ଭଲ ନାହିଁ, ବହୁତ ଅସୁବିଧା ହୁଏ। ଆମ୍ବୁଲାନ୍ସକୁ ଯଦି ଫୋନ୍ କରିଲେ ରାସ୍ତା ଠିକ୍ ନାହିଁ, କାଦୁଅ ଅଛି, ମୁଁ କେମିତି ଆସିବି? ସେମିତି ହଦା ବାଟରେ 5 କିଲୋମିଟର ରହିଯିବ। ଆଚ୍ଛା, ଯଦି ଆମ୍ବୁଲାନ୍ସ 5 କିଲୋମିଟର ଦୂରରେ ରହିଯାଉଛି, ତମେ ଏଠୁ କେମିତି କ'ଣ ନେଉଛ? ଏଠୁ ନେବାକୁ ବହିକରି ଖାନ୍ଦେରେ 2 ଜଣ ବୟ କରି ଶିକାରେ ଅଳେଇ କରି ନେଉଛନ୍ତି। ସେମିତି କେତେ ଥର ହେଇଛି ଗାଁରେ? ତମେ ତମେ କେତେ ଥର ଦେଖିଛ ତମ ଆଖିରେ? ମୁଁ ଦେଖିଛି 10 ଥର ଖଣ୍ଡେ। ତ ଏ ତ ଜୀବନ ଯିବାର କଥା ବି ଆସୁଛି। ହଁ ଆସୁଛି, ହେଲେ କ'ଣ କରିହେବ? ସେମାନଙ୍କୁ କହିଲେ ତ ସେମାନେ ଆସିନାହାନ୍ତି, ନ ଆସିଲେ ଆଉ କେମିତି କରିହେବ? ସେମିତି ନେବା ପାଇଁ ପଡ଼ୁଛି, ଯଦି କ'ଣ ହେଲେ ଅସୁବିଧା ହେଲେ ସେଇଟା ଆମର ଉପରେ ଆକା। ତମେ ଭୋଟ ଦେଲଣି? ନା, ଭୋଟ ଦେଇନ? ତ ଭୋଟ ଯଦି ଦେବା ଆଗରୁ ଆମେ ଇଚ୍ଛା ଥାଏ କି ଆମେ ଯଦି ଭୋଟ ଦେବୁ ଆମ ନେତା ମନ୍ତ୍ରୀଙ୍କୁ କହିବୁ ଏଇଟା କରିଦିଅନ୍ତୁ ଆମ ଗାଁ ପାଇଁ ସୁବିଧା, ଏଇଟା ଅସୁବିଧା ଅଛି ଏଇଟା ସୁବିଧା କରିଦିଅନ୍ତୁ, ସେମିତି କ'ଣ ଅଛି ମନ ଭିତରେ? ସେଇଟା ତ କହୁଛୁ, ଆମର ରାସ୍ତା ଟିକେ ଗାଁରେ ଯଦି କ'ଣ ଅସୁବିଧା ଥିବ ବୋଲେ ସେଇଟା ଯଦି କରିଦେଲେ ଆମର ପାଇଁ ଭଲ ହେବ। ସେମାନେ ତ କରିଦେଉନାହାନ୍ତି, ଆମେ କ'ଣ କରିବାର ଅଛି? କେତେ କଲେ ବି ସେମାନଙ୍କୁ କରିଦେଉନାହାନ୍ତି। ମାତୃତ୍ୱର ସୁଖଠୁ ଏଠି ଦୁଃଖ ବୁକେଇ ଯାଏ। ଏଠି ସନ୍ତାନ ଜନ୍ମ ନିଅନ୍ତି ହେଲେ ଡାକ୍ତର ନଥାନ୍ତି, ନିଜକୁ ଭରସା କରି ମାଆଟିଏ ଏଠି ସନ୍ତାନକୁ ଜନ୍ମ ଦିଏ, ସେଇ ସନ୍ତାନଟି ପୁଣି ବଡ଼ ହୋଇ ନିଜକୁ ଭରସା କରି ଚୁଆର ପାଣି ପିଏ। ଏଠି ମଣିଷ କେମିତି ଯିଏ ତାର ହିସାବ ଆମ ସରକାରଙ୍କ ପାଖରେ ନଥାଏ, ଏଠି ନୀତି ପଙ୍ଗତ ବସେ ହେଲେ ଆହାର ନଥାଏ, ତଥାପି ଏଇ ନିରୀହ ପରଜା ଜନଜାତିର ମଣିଷମାନେ ଭୋଟ ଦିଅନ୍ତି ଆଉ ସରକାର ଗଢ଼ନ୍ତି। ମାସି, କେତେ ଦୂର ତୁମର ରାସ୍ତା ଭଲ ନାହିଁ? 5 କିଲୋମିଟର ମିଶା ଭଲ ନାହିଁ ଆମର ରାସ୍ତା। ସରକାର ଚାଲି ଚାଲିଲୁ ସିନି ତୁମେ, ତମକୁ ସରକାର ଦଉ ନାହିଁ? ଦେଉତ ନାହିଁ ହେଲେ ଆମେ ସବୁକେ ଭୋଟ ଦେଲୁନି ମିଶା? ଭୋଟ ମାଗି ଖାଇବା ଏକା ସମୟ ନାହିଁ ବୋଲବା ଏକା? କା କା କେ ଭୋଟ ଦେଇଛି? କଂଗ୍ରେସ କେ ମିଶା ଦେଇଲୁ, ବିଜେଡି କେ ମିଶା ଦେଇଲୁ, ସବୁକେ ମିଶା ଦେଇଲୁ ସିନା। ସେ ଲୋକ ଆମର ଏ ଡଙ୍ଗର ତଳର ମାକଡ଼ ମନ ବୋଲି ଏକା
ଆମକେ ଆଦିବାସୀ ମାନକେ ତଳେ ଆକା ପକାଇ ଦେଇଥିଲେ ବୋଲେ ତମକୁ ଡଙ୍ଗର ତଳେ ମାକଡ଼ ଭାବୁଛେ ବୋଲୁଛୁ ତ କେ ଲଗି ଆମକେ ରାସ୍ତା ଚାଲବାକେ ରାସ୍ତା ନାଇଁ ପିଇବାକେ ପାନି ବୋଲ ନାଇଁ ଦେଖବାକେ ଗୋର ଝରି ମଣ୍ଡା ବାଇଲାର ନହେଲେ ଏମିତି ଗୋର ମନ ରହିଥା କି ଏ ଗୋଲୁର ଫଞ୍ଚା ଦି ବୋଲି ନାଁ ଯାଇ ଅଛେ ଯେ ସେ ନାଁ ଉଠା ସେ ବୋର୍ଡଟା ସରକାର ତ କହୁଛେ ସବୁ ଦଉଛେ ସରକାର ଦେଲା ନେଇ ଯେ ସେମାନେ ଖାଇଟା କରିଥିଲା ସରକାର ସରକାର ଦେଲା ଏମିତି ଗୋର ମନ ଏଇଟା ମନକେ ଥାମୁଟା ରହିଥା କି ଦିଦି ମାଉସୀ କେତେ ଦୂର କାମ କରବା କି ଗଲୁସନି ମାଉସୀ ସକାଳେ କଣ କଣ ଆଜି ଖାଇଛ କଣ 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 ବନେଇଥିଲ ସକାଳୁ ଭାତ ଖାଇଲ ଭାତ ସାଙ୍ଗେ କାଇଁ ଡାଲ ଖାଇଲ କାଣା ଖାଇଲୁ ପନସ ଶାଗ ତମେ ତ ଅଛ ଗାଁରେ କଣ କଣ କେମିତି କଣ ରୋଷେଇ କର କଣ କଣ ସକାଳୁ କଣ କଣ ଗାଁ ଲୋକ କଣ କଣ ଖାଆନ୍ତି ଯେତିକି ବିଲକୁ ଯାଆନ୍ତି କାମରେ ଯାଆନ୍ତି କଣ କଣ ଖାଆନ୍ତି ଗୋଟେ ପଟେ ଏମାନଙ୍କର ଖାଇବା ପିଇବା ପଚାରିଲେ ଆଉ ଗୋଟେ ପଟେ ତାଙ୍କର ସମସ୍ୟା ପଚାରିଲେ କିନ୍ତୁ ଏ ସମସ୍ୟା ଗୁଡ଼ିକ ଶୁଣିବା ପାଇଁ ମୋତେ ଭଲ ବି ଲାଗୁନି କି ଏ ସମସ୍ୟା ଜାଣିବା ପରେ ବି ସରକାର କେବେ ଶୁଣିବେ ତାକୁ ବି ମୋତେ ନେଇକି ଚିନ୍ତା ଲାଗୁଛି କିନ୍ତୁ ମୋତେ ଗୋଟିଏ ଜିନିଷ ଭଲ ଲାଗିଲା ଏମାନଙ୍କର ଖାଇବା ପିଇବା କେମିତି ଥାଏ ସକାଳୁ କ'ଣ ଖାଆନ୍ତି ସନ୍ଧ୍ୟାରେ କ'ଣ ଖାଆନ୍ତି ସବୁ ଜିନିଷ ମୋତେ କହିଲେ ଏଇଟା ମୋତେ ଭାରି ବଢ଼ିଆ ଲାଗିଲା ତେବେ ଚାଲନ୍ତୁ ଆମେ ଯିବା ଆଉ ଟିକେ ଗାଁ ଭିତରକୁ ଆଉ ସେଠାରେ ତାଙ୍କର ଯେଉଁ କଲଚର୍ ରହିଛି ପରମ୍ପରା ସଂସ୍କୃତି ସେ ବିଷୟରେ ବି ଅବଗତ ହେବା